जी कलकत्ता पहुँची 3:30 मात्र वन आवर जर्नी रात पंचा बन अच्छी मोर फ्लाइट कलकत्ता सिंगापुर किसी समय होल्ड अच्छे बंधु पर बंधु पिए बंधु हे तो एमती हे निविड़ बंधु था आसी जाइए स्ट्रीट फूड रे स्पेशल बिरयानी निश्चित भाव में बहुत बढ़िया लगुच हेलो हाय नमस्ते केमिति छिन समस्ते आशा करछ अपन बहुत भल रहतिबे एवं खुश रहतिबे एवं हम वीडियो को एमति देखुथिबे वर्तमान समय हो जाइछि 9:15 ई 9:15 रे ब्लॉग आरंभ होत माने दिन जाके निश्चित कोन करन कटिछि एवं रास्ता ऊपर ब्लॉग आरंभ होछि तेनो कुआडे जिबार अछि अपन वीडियो सेंस अपन देखले जानि परिबे एवं दिन जाके कोन कोन घटिछि गैप पर देखिए बर्तमान आसतु देखा सका दिन 9 पर्यंत कौन कौन घटे बर्तमान समय सका 6:30 मैडम तर गाधुआपधा सारी कौन भजा भजी कले खाई कड़े जबार व्यवस्था बोध निश्चित हमारे अच्छी सका पखा खिया हे बोध नना तक कम बाहरी गला सान एटी पशि पखा खाला कके ये किसी पैता बनई दौरान कारण सी कड़े जीव आप मार्क कले भिड शेष पर्यटन देखने जापर सी पखा खाऊ बो से कौन कथ भी होती या भितर मुझे पखा खाईदे सी या भितर प्रिपेयर हो सारे देखिए ठाकुर मुंडिया मारि सारे जीवा पूर्व दही खाया कथा दिवर भाजन अतुट स्नेह देखिपे भाज दही खुआई दौरान दिवर को बर्तन आम बाहरी सारे दांडपटे एवं मो झीटी कुकुर सहित खेलु समस्त बाहर अच्छा कि नना कम को पल बोर टी मन दुख होचुअली सान भाई पुणी थे फेरी जामेरिका अर्थात एथर आमेरिका नुह एथर अस्ट्रेलिया आमेरिका जी तेणु तार फास्ट जॉइनिंग अच्छी अस्ट्रेलिया तेणु आज बाहरी जा समस्त मन निश्चित भाव बहुत दुख कारण पुणी 6-7 मास से आम पाखु दूरे जात मस पर आसो तेणु समस्ते टे भाव विवल हो पड़ती आम सांग चलू बस स्टाण ताकि बस बस भी कारण एत बड़ लगेज अच्छी बैक ना संभव नुह तेणु सी बस रेव भुवनेश्वर मु बैक पछे पछे जी आमे घर पाख स्टाण्रे अपेक्षा करूँ के बस आस भुवनेश्वर को देखिपे लिंगराज बस आसी जाए सी बस रे बस जा तार लगेज ऊपर रही जाए बस पछे पछे मुझे आम आसी अच्छु बिजू पट्टनायक विमानबंदर भुवनेश्वर से सान भाई जाऊँ अस्ट्रेलिया अस्ट्रेलिया कौ जगार जॉइन करुच्चू शुणा बर्तमान फ्लाइट के जाना कौ जगार अस्ट्रेलिया जॉइनिंग अच्छी अस्ट्रेलिया रो सिडनी रे जॉइनिंग अच्छी एक्चुअली मतलब आज जबार अच्छी आज अच्छी मुझे भुवनेश्वर विमानबंदर एवं 2:30 अच्छी 2:30 अच्छी फ्लाइट तो जीवी कलकाटा कलकाटा पहुँची 3:30 मात्र वन आवर जर्नी तापर से रात
11:55 ଅଛି ମୋର ଫ୍ଲାଇଟ୍ କୋଲକାତାରୁ ସିଙ୍ଗାପୁର। ତାପରେ ସିଙ୍ଗାପୁରରେ କିଛି ସମୟ ହୋଲ୍ଡ ଅଛି, ତାପରେ ସେଠୁ ସିଙ୍ଗାପୁରରୁ ଆମେ ଯିବୁ, ମାନେ ମୁଁ ଯିବି ସିଡ଼ନୀ ଅଷ୍ଟ୍ରେଲିଆ। ତାପରେ ପୁଣି ଦୀର୍ଘ 7 ମାସ ପରେ ପୁଣି ଦେଖା ହେବା। ଆଉ ମଝିରେ ଯଦି କିଛି ଭିଡ଼ିଓ ଆମକୁ ମିଳିପାରିବ ତାହେଲେ ନିଶ୍ଚିତ ଆପଣମାନଙ୍କ ପାଇଁ ଆମେ ସୁଟ୍ କରିକି ପଠାଇବୁ, ବ୍ଲଗ୍ରେ ଛାଡ଼ିବୁ। ଯାହା ହଉ, ଆପଣମାନଙ୍କ ଆଶୀର୍ବାଦ ରହୁ, ଭଲ ପାଇବା ରହୁ, ଏ ଜର୍ଣ୍ଣି ତା'ର ବହୁତ ଭଲ ହଉ। ସେଥିପାଇଁ ତାକୁ ସମସ୍ତଙ୍କ ତରଫରୁ, ଆପଣମାନଙ୍କ ତରଫରୁ, ମୋ ତରଫରୁ ବେଷ୍ଟ ଅଫ୍ ଲକ୍। ଫାଇନାଲି ଫ୍ଲାଇଟ୍ରେ ଚଢ଼ିବା ପୂର୍ବରୁ ତା'ର ଯେଉଁ କାଗଜାତ ରହିଛି, ସବୁ ଯେଉଁ ଆବଶ୍ୟକୀୟ ଡକ୍ୟୁମେଣ୍ଟ ସବୁ ରହିଛି, କ'ଣ କ'ଣ ସବୁ ନେଇକି ଯିବ ସାଥିରେ, ବାଟରେ ତାକୁ କିଛି ଦିକ୍କତ ଆସିବ ନାହିଁ, ତ ସେଗୁଡ଼ାକ ବର୍ତ୍ତମାନ ଚେକ୍ ଚାକ୍ ଚାଲିଛି। ସେ ଚେକ୍ଲିଷ୍ଟ ଦେଖ ମୁଁ ପଢ଼ି ଦେଉଛି, ସେ ବର୍ତ୍ତମାନ ମିଳେଇ ଦେଉଛି କ'ଣ କ'ଣ ଡକ୍ୟୁମେଣ୍ଟ ରହିଛି। ତା'ର ସାଙ୍ଗ ଇଏ ସବୁଠୁ ତା'ର ଭଲ ସାଙ୍ଗ, ସେ ଯେଉଁ 2-3 ଜଣ ତା'ର ଭଲ ସାଙ୍ଗ ଅଛନ୍ତି, ତା ଭିତରୁ ଇଏ ଜଣେ ଭଲ ସାଙ୍ଗ। ଉଭୟ ଉଭୟଙ୍କୁ ବନ୍ଧୁ ବୋଲି ଡକାଡ଼ିକି କୁହନ୍ତି। ଯାହା ହଉ, ସେ କିଛି ଡକ୍ୟୁମେଣ୍ଟ ସବୁ ମେଲ୍ରୁ ପ୍ରିଣ୍ଟ କରିକି ନେଇ ଆସିଛି। ବର୍ତ୍ତମାନ ତ ଚେକ୍ଲିଷ୍ଟ ଦେଖିକି ମେଳି ଦିଆଯାଉଛି, ଡକ୍ୟୁମେଣ୍ଟ ପ୍ରାୟତଃ ସବୁ ଠିକ୍ଠାକ୍ ଅଛି, ସେଟାକୁ କିଛି ଦିକ୍କତ ତା'ର ନାହିଁ, ତେଣୁ ସବୁ ଡକ୍ୟୁମେଣ୍ଟ ତା'ର ହେଇଯାଇଛି। ସବୁ ତ ଆକ୍ଚୁଆଲି କାଗଜାତ ସବୁ ମେଲ୍ରେ ଆସିଯାଇଛି, ହେଲେ ବି ହାର୍ଡ଼ କପି ଗୋଟେ ଗୋଟେ ପାଖରେ ନିହାତି ରହିବା ଦରକାର ଅଛି ଏନି ଏମର୍ଜେନ୍ସି ପାଇଁ, ତେଣୁ ସବୁ ଡକ୍ୟୁମେଣ୍ଟ ତା'ର ରେଡ଼ି ହେଇଯାଇଛି। ସେ ଚେକ୍ଲିଷ୍ଟ ଦେଖି ବର୍ତ୍ତମାନ ମେଳେଇ ଦିଆଯାଇଛି। ହଠାତ୍ କିନି ଜଏନିଂ ଆସିଲା, ଘରେ ସମସ୍ତଙ୍କର ମନ ଦୁଃଖ ଟିକିଏ ହେଇଗଲା, ହଠାତ୍ କିନି 2-3 ଭିତରେ ପଳାଇଯିବ, କିନ୍ତୁ କ'ଣ କରିବା, ତା ଜବ୍ ତ ଏମିତି, ପୁଣି ଯାଇକି 6-7 ମାସ ପରେ ଭେଟ ହେବ। ଦୁଇ ବନ୍ଧୁ ଦେଖିପାରୁଥିବେ କୋଳାକୃତ ପରସ୍ପରକୁ କରି ନେଇଛନ୍ତି, ବର୍ତ୍ତମାନ ସେ ବାହାରିଗଲେଣି। ମୁଁ ତ ସୁଟ୍ କରୁଛି, ଆପଣ ଜାଣିପାରୁଥିବେ, ଯଦିଓ ରେଷ୍ଟ୍ରିକ୍ସନ୍ ଅଛି ଭିତରେ ସୁଟିଂର, ତଥାପି ଗେଟ୍ ପର୍ଯ୍ୟନ୍ତ ଆମେ ସୁଟିଂ କରୁଛୁ। ଆଉ ବେଶୀ ଭିତରକୁ ସୁଟିଂ କରିବା ନିଶ୍ଚିତ ଭାବରେ ଗୋଟେ ଦଣ୍ଡନୀୟ ଅପରାଧ କହିଲେ ଚଳେ, ତେଣୁ ଆମେ ଭିତରକୁ ଆଉ ସୁଟିଂ କରିବା ନାହିଁ, ଏଇଠି ତାକୁ ବିଦାୟ ଦେବା। ଫାଇନାଲି ମୁଁ ବାହାରିକି ପଳେଇ ଆସିଲି, ସାନପା ଭିତରକୁ ଚେକ୍ ଇନ୍ କରିଗଲାଣି, ମୁଁ ବର୍ତ୍ତମାନ ଗେଟ୍ ବାହାରେ ଅଛି ଏବଂ ମୋର ଟିକେ କାମ ଅଛି ଏମ୍ସ ହସ୍ପିଟାଲରେ, ବର୍ତ୍ତମାନ ଶରଣ ଯିବା। ସମୟ ଭିତରେ ପାଖାପାଖି 1:30 ହେଇଗଲାଣି, ମୋତେ ବି ଟିକେ ହାଲକା ଫୁଲକା ଭୋକ ବି ଲାଗିଲାଣି, ସକାଳେ ପଖାଳ ଖିଆ ହେଇଥିଲା, ସମୟ ହେଇନି, ତେଣୁ ରାସ୍ତା କଡ଼ରେ ବା ଷ୍ଟ୍ରିଟ୍ ଫୁଡ଼୍ର ମଜା ନେଉଛି, ବିରିୟାନୀର ମଜା ନେଉଛି, ଏଠୁ ଯେଉଁଟା ଖାଇଦେଇକି ମୁଁ ଯିବି ଏମ୍ସ ହସ୍ପିଟାଲ, ଚାଲନ୍ତୁ ଯିବା। ଏଇ ଦେଖିପାରୁଛେ ବର୍ତ୍ତମାନ ମୁଁ ଆସି ପହଞ୍ଚିଗଲିଣି ଏମ୍ସ ହସ୍ପିଟାଲର ଗେଟ୍ ନିକଟରେ, ଏଠେଇ ମୁଁ ଦେଠେଇ ପଡ଼ିଯାଇଥିଲି ଛାତରୁ, ତେଣୁ ତାଙ୍କୁ ଟିକେ ଦେଖିବାକୁ ଆସିଛି କେମିତି କଣ୍ଡିସନ ଅଛି, ଆଜି ଅପରେସନ୍ ହେବାର ଥିଲା। ଯାହା ବି ହେଉ, ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବା ତାଙ୍କର ଅପରେସନ୍ ସକ୍ସେସ୍ ହେଉ ଏବଂ ସେ ଭଲ ହୋଇ ଘରକୁ ଫେରନ୍ତୁ। ଏହା ଭିତରେ ହସ୍ପିଟାଲ ଭିତରେ ଗାଡ଼ି ପାର୍କିଂ ଭିତରେ ମୋ ଗାଡ଼ିକି ମୁଁ ପାର୍କ କରିନେଇଛି, ବର୍ତ୍ତମାନ କେଉଁ ବେଡ଼୍ରେ ଅଛନ୍ତି ଚାଲନ୍ତୁ ଯିବା ତାଙ୍କ ପାଖରେ ପହଞ୍ଚିବା। ଆପଣମାନଙ୍କ ଭଲ ପାଇବା ରହୁ, ଭଗବାନ ଟିକେ ଡାକନ୍ତୁ ସେ କେମିତି ଭଲ ହୋଇଯାଆନ୍ତୁ, ତାଙ୍କ ପାଇଁ କିଛି ଜିନିଷ ମୁଁ ଧରିକି ଆସିଛି। ବର୍ତ୍ତମାନ ସିଏ ଓଟି ଭିତରେ ଅଛନ୍ତି, ବାରମ୍ବାର ବି ଫୋନ୍ କରିକି ମୁଁ ବୁଝିଥିଲି, ଏପର୍ଯ୍ୟନ୍ତ ବି ଅପରେସନ୍ ଚାଲିଛି, ସମସ୍ତେ ଆମେ ଅପେକ୍ଷା କରିଛୁ କେତେବେଳେ ଅପରେସନ୍ ସରିବ। ସମୟ ପାଖାପାଖି ହେଇଗଲାଣି 3:30 ପାଖାପାଖି ହେଇଗଲାଣି, ବାରମ୍ବାର ପଚାରି ଆସୁଛୁ ଯେ କେବେ ସରିବ। ଯାହା ହଉ, ଫାଇନାଲି 4:00 ଆମକୁ ଖବର ଆସିଲା ଯେ ବେଡ଼୍ ନେଇକି ଆସନ୍ତୁ, ତେଣୁ ବେଡ଼୍ ନେଇକି ଆମେ ଲିଫ୍ଟରେ ଆସୁଛୁ ଉପରକୁ, ଆଉ ଅଳ୍ପ ସମୟ ଭିତରେ ତାଙ୍କୁ ଡିସଚାର୍ଜ କରିବେ। ଗାଇଡ଼ଲାଇନ୍ ଦୃଷ୍ଟିରୁ ମୁଁ ଆଗକୁ ଆଉ ସୁଟିଂ କରୁନାହିଁ। ୟା ଭିତରେ ସମୟ 5:30 ହେଇଗଲାଣି, ମୋତେ ଘରକୁ ଫେରିବାକୁ ପଡ଼ିବ, ତ ଦିନଯାକ ବୁଲି ବୁଲି ମୁଁ ଥକି ପଡ଼ିଲିଣି। ବର୍ତ୍ତମାନ ସାନ ଭାଇ ଫ୍ଲାଇଟ୍କୁ ଅପେକ୍ଷା କରି ବସି ରହିଛି, ଏ ବ୍ଲଗ୍ଟିକୁ ଏଇଠି ଶେଷ କରିଦେଉଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଶେୟାର କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ରହୁଛି, ନମସ୍କାର।